ହେଉଛି 326 ନମ୍ବର ଜାତୀୟ ରାଜପଥରେ ଥିବା ଏକ ଫ୍ଲାଏଓଭର। ଆଉ ଏହି ଫ୍ଲାଏଓଭରରେ ଥିବା ରାସ୍ତା ପାଇଁ ହାତରେ ଦାବିପତ୍ର ଧରି ଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲା ବିକାଶ ମଞ୍ଚ। ଏବେ ଜାଣନ୍ତୁ ଏ ଦାବିପତ୍ରର କାରଣ କ'ଣ। ବଡ଼ ବଡ଼ ଗାଡ଼ି ଚାଲୁଥିବା ଏହି ରାସ୍ତାକୁ ଟିକେ ଭଲ କରି ଦେଖନ୍ତୁ। ରାସ୍ତାରେ ଏହି ଖାଲ ଜୀପ ଅନେକଙ୍କୁ ଦୁର୍ଘଟଣାର ମୁହଁକୁ ଠେଲି ଦେଇଛି। କେତେ ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତାହା ମଧ୍ୟ କହି ହେବ ନାହିଁ। ତେବେ ରାୟଗଡ଼ ସହରର ମଧ୍ୟଭାଗରେ ରେଳ ଲାଇନ୍ ଯାଇଥିବା ହେତୁ ଏହା ଉପର ଦେଇ ଯାତାୟାତ କରିବା ନିମନ୍ତେ ଏକ ଫ୍ଲାଏଓଭର ବ୍ରିଜ୍ର ନିର୍ମାଣ କରାଯାଇଥିଲା। ଏହି ଫ୍ଲାଏଓଭର ବ୍ରିଜ୍ଟି ରାୟଗଡ଼ ସହରର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ସହ ଏହା ମଧ୍ୟ ଦେଇ 326 ନମ୍ବର ଜାତୀୟ ରାଜପଥର ନିର୍ମାଣ ହୋଇଥିଲା, ଯାହାଫଳରେ ଏହି ରାସ୍ତା ଦେଇ ଦିନ ତମାମ ଶହ ଶହ ଭାରିଯାନ ଯାତାୟାତ କରିବା ଫଳରେ ଓ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହି ଫ୍ଲାଏଓଭର ବ୍ରିଜ୍ଟି ଶୋଚନୀୟ ଅବସ୍ଥାରେ ଗତି କରୁଛି। ଏହି ଫ୍ଲାଏଓଭର ବ୍ରିଜ୍ଟିରେ ବହୁ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବା ଯୋଗୁଁ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ମଧ୍ୟ ନଜିର ରହିଛି। ତେବେ ଏହି ଫ୍ଲାଏଓଭର ବ୍ରିଜ୍ର ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହା କ୍ରମଶଃ ଦୁର୍ବଳ ହେବାରେ ମଧ୍ୟ ଲାଗିଛି। ଏହି ଫ୍ଲାଏଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ଗତବର୍ଷ ରାୟଗଡ଼ ଜିଲ୍ଲାପାଳଙ୍କୁ ଭେଟିବା ସହ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ ରାୟଗଡ଼ ଜିଲ୍ଲା ବିକାଶ ମଞ୍ଚ, ଏବଂ ଏହାସହ ଜାତୀୟ ରାଜପଥ ଅଧିକାରୀଙ୍କୁ ଭେଟି ଏହାର ସମାଧାନ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ କରାଯିବା ଏକ ଦୁଃଖର ବିଷୟ। ତେବେ ଏଥିପାଇଁ ରାୟଗଡ଼ ଜିଲ୍ଲା ବିକାଶ ମଞ୍ଚର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଗାଙ୍କ ନେତୃତ୍ୱରେ ଏହି ଫ୍ଲାଏଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ରାୟଗଡ଼ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ, ଏବଂ ଏହି ସ୍ମାରକପତ୍ରରେ ଉଲ୍ଲେଖ କରିଥିଲେ ଯେ 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଗଲେ ରାୟଗଡ଼ ଜିଲ୍ଲା ବିକାଶ ମଞ୍ଚ ଫ୍ଲାଏଓଭର ବ୍ରିଜ୍ର ସ୍ଥାୟୀ ସମାଧାନ ନିମନ୍ତେ ବାଧ୍ୟ ହୋଇ ଜାତୀୟ ରାଜପଥ ଅବରୋଧ କରିବା ସହ ଧାରଣାରେ ବସିବାକୁ ନିଷ୍ପତ୍ତି ନେଉଛି। ଆମେ ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ, ମୁଁ ଉପଦେଷ୍ଟା ଅଛି, ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ରାୟଗଡ଼ା ସହରରେ ଯେଉଁ ଫ୍ଲାଏଓଭର ବ୍ରିଜ୍ ଅଛି, ଯେଉଁ ବ୍ରିଜ୍ଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ତାହାକୁ ମରାମତ କରିବା ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଜଣାଇଲୁ। ତତ୍ସହିତ ମାଝଭରୀ ମନ୍ଦିର ପାଖରେ ଯେଉଁ ବ୍ରିଜ୍ଟା ଅଛି ସେଇଟା ବି ବିପଦ ସଂକୁଳ ଅବସ୍ଥାରେ ଅଛି, ବଡ଼ ବଡ଼ ଗାତ ହୋଇକରି ଅବସ୍ଥା ସାଙ୍ଘାତିକ ହୋଇକରି ଅଛି। ବିଭିନ୍ନ ସମୟରେ ବାଇକ୍ବାଲାମାନେ ଏବଂ ଛୋଟ ଛୋଟ ସାଇକେଲରେ ଯାଉଥିବା ଲୋକମାନେ ଇଭେନ୍ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଜେକେପୁରର ଦୁଇପଟ ମଧ୍ୟ ଯେଉଁ ଦୁଇଟା ବ୍ରିଜ୍ ଅଛି ସେଇଟା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ମଧ୍ୟ ଜଲ୍ଦି ଅତି ଶୀଘ୍ର ମରାମତି କରିବା ପାଇଁ ଜିଲ୍ଲାପାଳ ମହାଦେବଙ୍କୁ ଆମ ସଂଘ ତରଫରୁ ଆମେ ଆଜି ଜଣାଇବୁ। ଆମେ ତ ଆଜି ଜଣାଇଛୁ କଲେକ୍ଟର ମହାଶୟଙ୍କୁ, ଅତି କମରେ 15 ଦିନ ଭିତରେ ଯଦି ଏ କାର୍ଯ୍ୟ ଅତିଶୀଘ୍ର ଶେଷ ନ କରିବେ ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏକ ବିରାଟ ଆନ୍ଦୋଳନ କରିବୁ। ରାୟଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।